ଜାତିସଂଘ ରିପୋର୍ଟରେ ବିଶ୍ୱକୁ ସାଂଘାତିକ ଭବିଷ୍ୟବାଣୀ। ବିଶ୍ୱବାସୀ ସଜାଗ ରୁହ, ବିଶ୍ୱକୁ ଘାରିବାକୁ ଯାଉଛି ମରୁଡ଼ି। ପ୍ରତିବର୍ଷ ଆସିବ 560 ବିପର୍ଯ୍ୟୟ, ଏଭଳି ଏକ ଚେତାବନୀ ଦେଇଛି ଜାତିସଂଘ। ଜାତିସଂଘର ଏହି ରିପୋର୍ଟ ଶୁଣିଲେ ଛାତିରେ ଛନ୍କା ପଶିବା ସ୍ୱାଭାବିକ। ଆସନ୍ତୁ ନଜର ପକାଇବା ଜାରି କରାଯାଇଥିବା ସଦ୍ୟତମ ରିପୋର୍ଟ ଉପରେ। 2030 ପର୍ଯ୍ୟନ୍ତ ବିଶ୍ୱକୁ ଘାରିବ 560 ବଡ଼ ପ୍ରାକୃତିକ ବିପର୍ଯ୍ୟୟ। ଅସହ୍ୟ ହେବ ତାପମାତ୍ରା, ବୃଦ୍ଧି ପାଇବ ମରୁଡ଼ି, ପଡ଼ିବ ହାହାକାର, ଉତ୍କଟ ହେବ ଆର୍ଥିକ ସଙ୍କଟ ଏବଂ ଖାଦ୍ୟ ସମସ୍ୟା। ଜାତିସଂଘର ଭବିଷ୍ୟବାଣୀରେ କୁହାଯାଇଛି, ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଶ୍ୱରେ ପ୍ରାକୃତିକ ବିପର୍ଯ୍ୟୟ ମାତ୍ରା ବଢ଼ି ଚାଲିଛି। ଯଦି ଏହିପରି ପରିସ୍ଥିତି ଲାଗି ରହିଲା, ଅର୍ଥାତ୍ କୌଣସି ସୁଧାର ନ ହେଲା, ତେବେ 2030 ଯାଏ ପ୍ରତ୍ୟେକ ବର୍ଷ ବିଶ୍ୱକୁ 560 ମଧ୍ୟମରୁ ବଡ଼ ଧରଣର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିବ। 2015 ପର୍ଯ୍ୟନ୍ତ ବିଶ୍ୱକୁ ଅତି ବେଶୀରେ ପ୍ରତ୍ୟେକ ବର୍ଷ 400 ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରିବାକୁ ପଡ଼ୁଥିଲା, କିନ୍ତୁ ଦ୍ରୁତ ଗତିରେ ଜଳବାୟୁ ପରିବର୍ତ୍ତନ ହେବା ସହ ବିପର୍ଯ୍ୟୟ ମାତ୍ରା ବଢ଼ି ଚାଲିଛି। ଜାତିସଂଘର ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜାରି ହୋଇଥିବା ରିପୋର୍ଟରେ କୁହାଯାଇଛି ଯେ 1970-2000 ମଧ୍ୟରେ ବିଶ୍ୱକୁ ବାର୍ଷିକ 90-100 ମଧ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରିବାକୁ ପଡ଼ୁଥିଲା, କିନ୍ତୁ 2000 ପରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ପ୍ରତ୍ୟେକ ବର୍ଷ ବିପର୍ଯ୍ୟୟ ସଂଖ୍ୟା ବୃଦ୍ଧି ପାଇଚାଲିଛି। 2001 ତୁଳନାରେ 2030 ଗ୍ରୀଷ୍ମ ପ୍ରବାହ ବା ଲୁ ମାତ୍ରା 3 ଗୁଣା ବୃଦ୍ଧି ପାଇବ, ମରୁଡ଼ି ସଂଖ୍ୟା ମଧ୍ୟ 30% ବଢ଼ିବ। ଏଥିସହିତ ପୃଥିବୀର ତାପମାତ୍ରା ଅହେତୁକ ଭାବେ ବୃଦ୍ଧି ପାଇବ ବୋଲି ଚେତାବନୀ ଦେଇଛି ଜାତିସଂଘ। ଖାଲି ସେତିକି ନୁହେଁ, ଭବିଷ୍ୟତରେ ଆସିବାକୁ ଥିବା ଏହିସବୁ ପ୍ରାକୃତିକ ବିପର୍ଯ୍ୟୟର ଅଧିକା ପ୍ରଭାବ ପଡ଼ିବ ଗରିବ ମଧ୍ୟବିତ୍ତ ଦେଶ ଉପରେ। ଏହି ପ୍ରାକୃତିକ ବିପର୍ଯ୍ୟୟ ସହ ଲଢ଼ିବା ପାଇଁ ଯେତିକି ଅର୍ଥର ଆବଶ୍ୟକତା ପଡ଼ିବ, ଗରିବ ଦେଶ ତାହା ଯୋଗାଡ଼ କରିପାରିବ ନାହିଁ, ଫଳରେ ଏହାର ସିଧାସଳଖ ପ୍ରଭାବ ଦେଶର ଅର୍ଥନୀତି ଉପରେ ପଡ଼ିବ, ଯାହାଦ୍ୱାରା ବିଶ୍ୱରେ ଘୋର ଆର୍ଥିକ ସଙ୍କଟ ଉପୁଜିବ। ଭବିଷ୍ୟତକୁ ଆସିବାକୁ ଥିବା ବିପର୍ଯ୍ୟୟ ଏବଂ ସୃଷ୍ଟି ହେବାକୁ ଥିବା ଆର୍ଥିକ ସମସ୍ୟା ବିଶ୍ୱବାସୀଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହୋଇ ଠିଆ ହେବନି ତ? ବେଳ ଥାଉ ଥାଉ ମଣିଷ ଚେତିବା ଦରକାର, ନହେଲେ ନେଡ଼ିଗୁଡ଼ କହୁଣୀକୁ ବୋହିଯିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।